ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। Welcome to GK World. ଆଜିର ଏହି ଭିଡ଼ିଓରେ ଆମେ ଆମ ଓଡ଼ିଶାର ବୃହତ୍ତମ ନଦୀ, ବୃହତ୍ତମ ହ୍ରଦ, ଏମିତି ଅନେକ ବିଷୟରେ କିଛି ଜାଣିବା। ତେବେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ମହାନଦୀ, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଏହାର ଉତ୍ତରଟି ହେଉଛି ଚିଲିକା, ଯାହାକି ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଏହିପରି ଭାବେ ତିନୋଟି ଜିଲ୍ଲାକୁ ବିସ୍ତୃତ ଭାବରେ ବ୍ୟାପିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆୟତନ ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଏହାର ଉତ୍ତରଟି ହେଉଛି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜନସଂଖ୍ୟାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଏହାର ଉତ୍ତରଟି ହେଉଛି ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ? ଏହାର ଉତ୍ତରଟି ହେଉଛି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ଦାଣ୍ଡର ନାମ କ'ଣ? ଏହାର ଉତ୍ତରଟି ହେଉଛି ବଡ଼ଦାଣ୍ଡ, ଯାହାକି ପୁରୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ମଠର ନାମ କ'ଣ? ଏହାର ଉତ୍ତରଟି ହେଉଛି ଏମାର ମଠ। ଏହା ମଧ୍ୟ ପୁରୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ଷ୍ଟାଡିୟମର ନାମ କ'ଣ? ଏହାର ଉତ୍ତରଟି ହେଉଛି ବାରବାଟୀ ଷ୍ଟାଡିୟମ, ଯାହାକି କଟକରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ବିଦ୍ୟାଳୟର ନାମ କ'ଣ? ଏହାର ଉତ୍ତରଟି ହେଉଛି ରାଣୀହାଟ ଉଚ୍ଚ ବିଦ୍ୟାଳୟ। ଏହା ମଧ୍ୟ କଟକରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ମହାବିଦ୍ୟାଳୟର ନାମ କ'ଣ? ଏହାର ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଏହାର ଉତ୍ତରଟି ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ପୁସ୍ତକର ନାମ କ'ଣ? ଏହାର ଉତ୍ତରଟି ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଏବଂ ଏହାର ସ୍ରଷ୍ଟା ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ମହାକାବ୍ୟର ନାମ କ'ଣ? ଏହାର ଉତ୍ତରଟି ହେଉଛି ମହାଭାରତ, ଯାହାକୁ ମହର୍ଷି ବ୍ୟାସଦେବ ସଂସ୍କୃତରେ ଅନୁବାଦ କରିଥିଲେ ଏବଂ ଶୂଦ୍ରମୁନି ସାରଳା ଦାସ ଏହାକୁ ଓଡ଼ିଆରେ ଅନୁବାଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ପୁସ୍ତକାଗାରର ନାମ କ'ଣ? ଏହାର ଉତ୍ତରଟି ହେଉଛି ହରେକୃଷ୍ଣ ମହତାବ ଫାଉଣ୍ଡେସନ ଲାଇବ୍ରେରୀ, ଯାହାକି ଭୁବନେଶ୍ୱରରେ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟର ନାମ କ'ଣ? ଏହାର ଉତ୍ତରଟି ହେଉଛି ଜୟଦେବ ରାଜ୍ୟ ସଂଗ୍ରହାଳୟ, ଯାହାକି ଭୁବନେଶ୍ୱରରେ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନାର ନାମ କ'ଣ? ଏହାର ଉତ୍ତରଟି ହେଉଛି ଲୌହ ଇସ୍ପାତ କାରଖାନା, ଯାହାକି ରାଉରକେଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଏହାର ଉତ୍ତରଟି ହେଉଛି ପାରାଦୀପ ବନ୍ଦର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? ଏହାର ଉତ୍ତରଟି ହେଉଛି ଖୋର୍ଦ୍ଧା ରେଳ ଜଙ୍କସନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ବିମାନ ଘାଟିର ନାମ କ'ଣ? ଏହାର ଉତ୍ତରଟି ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ଘାଟି, ଯାହାକି ଭୁବନେଶ୍ୱରରେ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ଛାପାଖାନାର ନାମ କ'ଣ? ଏହାର ଉତ୍ତରଟି ହେଉଛି ସରକାରୀ ମୁଦ୍ରାଳୟ, ଯାହାକି କଟକରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଏହାର ଉତ୍ତରଟି ହେଉଛି ନନ୍ଦନକାନନ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ଦୁର୍ଗର ନାମ କ'ଣ? ଏହାର ଉତ୍ତରଟି ହେଉଛି ବାରବାଟୀ ଦୁର୍ଗ, ଯାହାକି କଟକରେ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ପଡ଼ିଆର ନାମ କ'ଣ? ଏହାର ଉତ୍ତରଟି ହେଉଛି ବାଲିଯାତ୍ରା ପଡ଼ିଆ, ଯାହାକି କଟକରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ମାଲଗୋଦାମର ନାମ କ'ଣ? ଏହାର ଉତ୍ତରଟି ହେଉଛି କଟକ ମାଲଗୋଦାମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ପର୍ବତର ନାମ କ'ଣ? ଏହାର ଉତ୍ତରଟି ହେଉଛି ଦେଓମାଳି ପର୍ବତ, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ଧାନ ଗବେଷଣା କେନ୍ଦ୍ରର ନାମ କ'ଣ? ଏହାର ଉତ୍ତରଟି ହେଉଛି ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ର, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ମାଛ ଗବେଷଣା କେନ୍ଦ୍ରର ନାମ କ'ଣ? ଏହାର ଉତ୍ତରଟି ହେଉଛି କୌଶଲ୍ୟା ଗଙ୍ଗ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ନଦୀବନ୍ଧ ଯୋଜନାର ନାମ କ'ଣ? ଏହାର ଉତ୍ତରଟି ହେଉଛି ହୀରାକୁଦ ନଦୀବନ୍ଧ, ଯାହାକି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦର ନାମ କ'ଣ? ଏହାର ଉତ୍ତରଟି ହେଉଛି ଅଂଶୁପା ହ୍ରଦ, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ। ଆଜିର ଶେଷ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ଏହାର ଉତ୍ତରଟି ହେଉଛି ଭୁବନ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକି ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।